ନାଚିବାକୁ ଭଲ ପାଏ, ବିନା ଗେଟପ୍ରେ ବିନା ମେକଅପ୍ରେ। ସଙ୍ଗୀତର ତାଳ ଲୟ ସମ୍ପର୍କରେ ହୁଏତ ତାର କିଛି ଧାରଣା ନାହିଁ, କିନ୍ତୁ ସେ ଦେଖି ଦେଖି ଶିଖେ, ଦେଖି ଦେଖି ନାଚେ। ଶିକ୍ଷା ଖାଲି ପାଠ ବହିରେ ନଥାଏ, ପରିବେଶ, ପରିସ୍ଥିତି ଆଉ ଇଚ୍ଛା ହିଁ ସବୁ ଶିକ୍ଷାର ମୂଳ ଗୁରୁ। ଏକଥା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସଭା ମଞ୍ଚରେ ମଞ୍ଚସ୍ଥ ହେଉଛି ଭାରତୀୟ ନୃତ୍ୟ କୁଚିପୁଡ଼ି, ଆଉ ମଞ୍ଚ ତଳେ ନାଚୁଛି ଏଇ କୁନି ଝିଅଟି। ତା କୁନି କୁନି ପାଦକୁ ଲକ୍ଷ୍ୟ କରନ୍ତୁ, କେମିତି ସେ ନାଚୁଛି ଟିକେ ଦେଖନ୍ତୁ। ଅବିକଳ ମଞ୍ଚ ଉପରେ ନାଚୁଥିବା ନୃତ୍ୟଙ୍ଗନାଙ୍କ ତାଳ ଆଉ ଲୟକୁ ଅନୁକରଣ କରିଛି ସେ। ଯନ୍ତ୍ରବତ୍ ପାଦ ଆଉ ହାତରେ ମୁଦ୍ରା ପ୍ରଦର୍ଶନ କରି ନାଚି ଚାଲିଛି, କହିପାରନ୍ତି କୁନି କଣ୍ଢେଇଟି ନାଚୁଛି ବୋଲି। ଏ ସ୍ୱଳ୍ପ ସମୟରେ ଭିଡ଼ିଓରେ ହୁଏତ ତାର ଆଖିର ଚାହାଣୀକୁ ଭଲରେ ବୁଝିବା ଆମ ପାଇଁ ଟିକେ କାଠିକର ପାଠ, କିନ୍ତୁ ଆମ ଦୃଷ୍ଟିରେ ଛୁଆଟିର ଶିଖିବାର ଅଭିଳାଷା ଯେ ତାକୁ କେତେ ସମୃଦ୍ଧ କରିପାରେ ତା ବୁଝିବାକୁ ଯଥେଷ୍ଟ। ଭିଡ଼ିଓଟି ମାମିଦାଲା ଜଗଦେଶ କୁମାରଙ୍କ ଟ୍ୱିଟର ଆକାଉଣ୍ଟରୁ ପୋଷ୍ଟ ହୋଇଛି, ଯାହାକୁ ରିଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀଙ୍କ ପୋଷ୍ଟରେ ଅନେକ ଉପାଦେୟ କମେଣ୍ଟ ଆସିଥିବା ବେଳେ ଜଣେ ୟୁଜର ଏଭଳି ନୃତ୍ୟ ସଙ୍ଗୀତ ଶିକ୍ଷାକୁ ପାଠ୍ୟକ୍ରମରେ ବିଧିବତ୍ ସାମିଲ କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।